କରୋନା ମହାମାରୀ ପୁରା ରାଜ୍ୟକୁ ଅସ୍ତବ୍ୟସ୍ତ କରି ପକାଇଛି, ଯାହାକି ପ୍ରତ୍ୟେକ ଦିନ ଶହ ଶହରୁ ଅନାୟତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଆକ୍ରାନ୍ତରେ ପଛକୁ ପଡ଼ିନାହିଁ, ଯାହାକି ରାଜ୍ୟ ସରକାର ପ୍ରତ୍ୟେକ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଓଦଳା ହାଟରେ ଅଛେ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଓଦଳା ହାଟ, ଏହି ହାଟରେ ତ ଆମେ ଦେଖୁଛେ ଲୋକମାନେ କେତେ ସଚେତନ ଅଛନ୍ତି, ପ୍ରଶାସନ ସେମାନଙ୍କୁ କେତେ ସଚେତନ କରୁଛି, ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ, ସେମାନେ ସାମାଜିକ ଦୂରତାକୁ ପାଳନ କରୁଛନ୍ତି କି ନାହିଁ, ଏ ବାବଦରେ ଆମେ ଓଦଳା ହାଟରେ ଆଜି ପହଞ୍ଚିଛୁ। ଆଜି ଯେହେତୁ ମଙ୍ଗଳବାର ଅଛି, ଓଦଳାର ହାଟ ଅଛି, ଏହି ହାଟରେ ଆମେ ଆଜି ପହଞ୍ଚିଛୁ। ଆମେ ଦେଖୁଛୁ ଯେ ଓଦଳା ହାଟରେ ବହୁ ବ୍ୟବସାୟୀମାନେ ଆସୁଛନ୍ତି, ବହୁ ଗ୍ରାହକମାନେ ଆସୁଛନ୍ତି, ସେମାନେ କେତେ ସଚେତନ ଅଛନ୍ତି। କରୋନା ମହାମାରୀ ଏ ଯେଉଁ ଆକ୍ରାନ୍ତ ହେଉଛି, ତ ସେମାନେ ଏଇ ଗ୍ରାମାଞ୍ଚଳ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ କେତେ ତମାନେ ନିଜକୁ ସଚେତନ କେତେ ଅଛନ୍ତି, ସରକାର କେତେ ସଚେତନ କରୁଛନ୍ତି, ବ୍ଲକର ପ୍ରଶାସନିକ ଅଧିକାରୀମାନେ କେତେ ଏଇ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି, ଏ ବାବଦରେ ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ନେବୁ ମଧ୍ୟ। ଏଇଠି ଆଜି ଆମେ ଆସି ପହଞ୍ଚିଛୁ। ଆମେ ଦେଖିବା ଏଇ ଭାଇମାନଙ୍କୁ ଆଜି ପଚାରିବା ଯେ ତ ଏଇ ଯେଉଁ କରୋନା ମହାମାରୀ ଆସିଛି, ଭାଇ ତମେ ଜାଣିଛ କରୋନା ମହାମାରୀ? ମୁହଁରେ କାଇଁ ମାସ୍କ ଲଗେଇନ? ଗାମଛଟା ଆଣିଛେ, ଜାଣିଛେ ଆମେ, ନାଇଁ ଏ ଗାମଛା ପରା ସବୁବେଳେ ମୁହଁରେ ଦେଇ ତ ଦେଖୁଛନ୍ତି। ଜଣେ ବୟସ୍କ ଲୋକ ଯାହାଙ୍କୁ ଆସିବା ପାଇଁ ସରକାର ବାରଣ କରୁଛନ୍ତି ଯେ ତୁମେ ବଜାରକୁ ଯାଉ ନାହିଁ, ତାଙ୍କର ବୟସ ପାଖାପାଖି 75 ଉର୍ଦ୍ଧ ବର୍ଷ ମଧ୍ୟ ଆସିକି ଏ ହାଟରେ ପହଞ୍ଚିଛନ୍ତି, ତ କ'ଣ କହିବ? ଆଜ୍ଞା, ଆମେ ତ ଦୂର ଦୂର ଟିକେ ବସିଛେ ନା, ଫେର୍ ମାସ୍କ ଆମେ ଲଗେଇଛୁ। ନିୟମ ତ ସରକାର କରିଛନ୍ତି ଯେ, ପେଟ ପାଇଁ ବି ଦୁଃଖ ଆଜ୍ଞା। ଯାହାକି କହୁଛନ୍ତି ସରକାର ତ ନିୟମ କରିଛନ୍ତି, କିନ୍ତୁ ପେଟ ପାଇଁ କ'ଣ କରିଛନ୍ତି ଭାଇ? ଏ ତ କୁକୁଡ଼ା ବିକ୍ରି ଚାଲିଛି, ଏ ଯେଉଁ କରୋନା ଆସିଛି, ଏ କରୋନାରେ କାଇଁ ମୁହଁରେ ମାସ୍କ ଲଗେଇନ? କୌଣସି ଲୋକ ଏଠି ସଚେତନ ନାହାନ୍ତି, କିମ୍ବା ସରକାର ତରଫରୁ ହାଟରେ କୌଣସି ପ୍ରଚାର ପତ୍ର ମଧ୍ୟ ବଣ୍ଟା ହେଉନାହିଁ, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସଚେତନ କରାଯାଉନାହିଁ। ସେ କଥାରେ ଅଛି, ଯେତେ ମାଟିବୁ ମାଠ ମୁଁ ସେଇ ଦରପରା କାଠ, ଯେ କରୋନା ମହାମାରୀ ଯେ ପ୍ରକାର ଭାବରେ ଧୀରେ ଧୀରେ ବଢ଼ିବାର ଲାଗିଛି, ଆକ୍ରାନ୍ତ ହେବାରେ ଲାଗିଛି, ତ ଆଜି ପ୍ରଶାସନ ମଧ୍ୟ ଆମେ ଦେଖିବାକୁ ପାଉଛୁ, ପ୍ରଶାସନ କେବଳ ତାର କର୍ତ୍ତବ୍ୟକୁ କେବଳ ମାନେ କାଗଜପତ୍ରରେ ସୀମିତ ରଖିଛି, ହାଟରେ କେତେବେଳେ ବି ସେ କ'ଣ କିଛି କରୁନାହିଁ। ତେଣୁ ଏ ବାବଦରେ ଆମେ ଦେଖୁଛେ ଲୋକମାନେ କେତେ ଯତ୍ନ ନେଉଛନ୍ତି, କେତେ ନିଜକୁ ଯତ୍ନବାନ ହେଉଛନ୍ତି। ତେଣୁ ଆମେ ପଚାରି ବୁଝିବା, ତ ଏଠି ଯେଉଁ ଜଣେ ମାନେ ମିଠା ଦୋକାନୀ ଅଛନ୍ତି ଭାଇ, ଭାଇ ମୁହଁରେ ମାସ୍କ କାଇଁ ଲଗେଇନ? ମାସ୍କ ଅଛି ଯେ, ଏ ନିଆଁର କାମ ହେଉଛି ନା, ସେଥିପାଇଁ ମାସ୍କଟା ଲଗେଇ ପାରୁନି। ଆଜ୍ଞା ଆଜ୍ଞା, ଲଗେଇ ଦେଉଛି ତାହେଲେ। ହଁ ହଁ, କ'ଣ ଗ୍ରହଣ କରୁଛ? ତ କିଛି ଲୋକ ଜାଣିଶୁଣି ମଧ୍ୟ ତ ଆସି ସେ ମାନେ ସାମାଜିକ ଦୂରତା ସେମାନେ ରକ୍ଷା କରୁନାହାନ୍ତି। ଜଣେ ମାନେ କିଛି ଗ୍ରାହକମାନେ ସେମାନେ ମାନେ ମାସ୍କ ଲଗାଉନାହାନ୍ତି, ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ଯଦି ପୋଲିସ ଜରିମାନା କାଟନ୍ତା, ପୋଲିସକୁ ଯେଉଁ କ୍ଷମତା ଦିଆଯାଇଛି, ସେ ଯଦି ଜରିମାନା କାଟନ୍ତା ଏବଂ ସେମାନେ ପୁରାପୁରି ସଚେତନ ରୁହନ୍ତେ, ତ ଆଜି ଆମେ ଦେଖିବାକୁ ପାଉଛେ ଓଦଳା ହାଟରେ ଖୁଲମ ଖୋଲା ଲୋକମାନେ ବୁଲୁଛନ୍ତି, ତ ସାମାଜିକ ଦୂରତା ନାହିଁ, ତ ଯେଉଁଠି ସାମାଜିକ ଦୂରତା ରଖୁନାହାନ୍ତି ଏବଂ ମାସ୍କ ସେମାନେ କାହିଁ ମାଉଛି ଏଡ଼େ ଶୁଣନ୍ତୁ, ଆରେ ଭାଇ କାହିଁ ମାସ୍କ ମାସ୍କରେ ମୁଁ ଆଣି ନାହିଁ ଭୁଲି ଯାଇଛି, ମୁଇଁ ଯାଉଛି ଅଣ୍ଡା ନେଇକି ପଳେଇବି। ମାସ୍କ ନେଇକି ଆସିଥିନି, ଭୁଲି ଯାଇଛି ଏଇଠୁ ଗାଡ଼ିରେ ରହିଥିଲି। ତ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି କାହିଁ ମାସ୍କ ପିନ୍ଧିନ କାହିଁ ବଜାର ମାସ ଜାଣିଛ ସରକାର କହିଛନ୍ତି ମାସ୍କ ପିନ୍ଧିବା ପାଇଁ? ହଁ ଜାଣିଛି, ଆଉ ରୁମାଲ ବାନ୍ଧିଛି ସାର୍, ରୁମାଲ ବାନ୍ଧିଛି ଆଉ। ବରାବର ମାସ୍କ ବାନ୍ଧ, ସାମାଜିକ ଦୂରତା ରକ୍ଷା କରେ। ଏ ପରିପ୍ରେକ୍ଷୀରେ ସରକାରଙ୍କର ଏ ଯେଉଁ କଥା କେବଳ କାଗଜ କଲମରେ ରହୁଛି, ଶହ ଶହ ଲୋକ ବିଭିନ୍ନ ଗାଁ ଗ୍ରାମାଞ୍ଚଳରୁ ସେମାନେ ଆସିଥାନ୍ତି, ସେମାନଙ୍କ ଭିତରେ ଆଦୌ ସଚେତନତା ନାହିଁ। ଯଦି ଆମେ କହିବା ଆଗାମୀ ଦିନରେ ଯଦି କରୋନାକୁ ରୋକ ଲଗେଇବା ପାଇଁ ସରକାର କରିଛନ୍ତି, କଠୋର ନିୟମ ତିଆରି କରୁଛନ୍ତି, କିନ୍ତୁ ଯାହାକି କାଗଜପତ୍ର ରହିଯାଉଛି,
ରବିବାର ଶନିବାର ଏବଂ ରବିବାର ସଟ୍ଡାଉନ୍ କରୁଛନ୍ତି, ଉଦା ପୁରା ଫାଙ୍କା ଥିଲା। କିନ୍ତୁ ଆଜିର ଦିନରେ ଆମେ ଯଦି କହିବା ସରକାର ଏଇ କରୋନାକୁ ରୋକ ଲଗାଇବା ପାଇଁ କେମିତି ପଦକ୍ଷେପ ନେବେ, କ'ଣ କିସ କରିବେ? ଆରେ ଭାଇ କ'ଣ କାଇଁ ମାସ୍କ ଲଗେଇନ ଭାଇ? ମାସ୍କ ଲଗେଇ ନାହିଁ, ଏଇ ଆସିଥିଲି ଲୁଣ ନେବା ପାଇଁ ଆସିଥିଲି। କ'ଣ ପାଇଁ ମାସ୍କ ଲଗଉନ? ସରକାର କହିଛନ୍ତି ମାସ୍କ ଲଗେଇବା ପାଇଁ, ନା ଲଗେଇଲାନି ଆଉ ହଠାତ୍ କିନା ଭାଇ ପଠେଇଲେ। ଯାହାକି ଗୋଟେ ଖାମ ଖେଳି ନୀତି ଚାଲିଛି ସରକାରଙ୍କର, ଏ ମାନେ ପ୍ରଚାର ପ୍ରସାର ନାହିଁ, ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। କି ଯାହାକି ଆମେ ରବିବାର ଶନିବାର ଯେଉଁ ସଟ୍ଡାଉନ୍ ହୋଇଥିଲା, ଲୋକମାନେ କେବଳ ନିଜକୁ ଡାକ୍ତରଖାନା କହି ଆସୁଥିଲେ, କିନ୍ତୁ ଆଜି ଆମେ ଯଦି ଦେଖିବା ଏଠି 5000 ଲୋକ ଏ ହାଟରେ ଗ୍ୟାଦରିଂ ଅଛନ୍ତି, 5000ରୁ ପାଖାପାଖି 3000 ଲୋକ ମାସ୍କ ବ୍ୟବହାର କରୁନାହାନ୍ତି ଆକଳନ ଆମେ କରୁଛେ। ତ ଏ ପରିପ୍ରେକ୍ଷୀରେ ଆମେ କରୋନାକୁ ରୋକ ଲଗାଇବା ଆଦୌ ଅସମ୍ଭବ ନୁହେଁ। ତେଣୁ ଆଗକୁ କେମିତି କରୋନାକୁ ରୋକ ଲଗାଯାଇପାରିବ, କରୋନାକୁ ଆମେ ଦମନ କରିପାରିବା, ସେଥିପାଇଁ ସରକାର ଯାହା କାଗଜପତ୍ରରେ କରୁଛନ୍ତି ତାହାକୁ ନିଶ୍ଚିନ୍ତ ଭାବରେ ଏ ହାଟ ବଜାରରେ ପ୍ରଚାର ପ୍ରସାର ମାଧ୍ୟମରେ କରିବା ଦରକାର। ଉଦୁଆରୁ ସନ୍ତୋଷ ବାଜିନେ, ଅର୍ଗସ୍ ନ୍ୟୁଜ୍।